ଏବେ ଏ ଘର ହେଉଛି ମୋର, ଆଉ ମୁଁ ମୋ ଘରେ ତମମାନଙ୍କୁ ଆଉ ଗୋଟେ ମୁହୂର୍ତ୍ତ ବି ଦେଖିବାକୁ ଚାହେଁନି। ତେଣୁ ଚୁପଚାପ ବାହାରି ଯାଉଛୁ। ମିଷ୍ଟର ସିଂ, ଏ ଘର ଆପଣ ଅତି ଶୀଘ୍ର ଖାଲି କରେଇବେ ନା ନାହିଁ? ପ୍ରଥମେ ଏ ବୁଢ଼ାକୁ ଏ ଘରୁ ବାହାର କରିଦିଅନ୍ତୁ। ଏବେ ଏ ଘର ହେଉଛି ମୋର, ଆଉ ମୁଁ ମୋ ଘରେ ତମମାନଙ୍କୁ ଆଉ ଗୋଟେ ମୁହୂର୍ତ୍ତ ବି ଦେଖିବାକୁ ଚାହେଁନି। ତେଣୁ ଚୁପଚାପ ବାହାରି ଯାଉଛୁ। ଠିକ ଅଛନ୍ତି ତ? ମୁଁ ଠିକ ଅଛି, ଠିକ ଅଛି। ମିଷ୍ଟର ସିଂ, ଏ ଘର ଆପଣ ଅତି ଶୀଘ୍ର ଖାଲି କରେଇବେ ନା ନାହିଁ? ପ୍ରଥମେ ଏ ବୁଢ଼ାକୁ ଏ ଘରୁ ବାହାର କରିଦିଅନ୍ତୁ। ଖବରଦାର କହୁଛି, ମୋ ଜେଜେଙ୍କ ଦେହରେ ହାତ ଦବନି। ନହେଲେ କାନ୍ଧରୁ ହାତକୁ ଅଲଗା କରିଦେବି। ତମେ କ'ଣ ଚାହୁଁଦେବି କେଜାଣି? ଆମେ ଏବେ ଘର ଖାଲି କରିବୁ ତ? ଠିକ ଅଛି, ଆମେ ଏବେ ଚାଲିଯିବୁ, କିନ୍ତୁ ଆମ ଇଚ୍ଛାରେ, ସମ୍ମାନର ସହିତ। ତମ ଇଚ୍ଛାରେ ଅସମ୍ମାନିତ ହେଇକି ନୁହଁ। ଜେଜେ।